पांड्यांको बास भवन रे भंगारुजा घटना रे तातिला आईएसओए संघ काली मुख्यमंत्री को भेटिबे ब्यूरोक्रेट्स आ बीजेडी बीजेपी मध्ये रे बयानबाजी जारी घटना को कांग्रेस रो निंदा। बीजेपी प्रचार ताती बीजेपी पाई मैदान रे केन्द्रमंत्री धर्मेंद्र प्रधान गुदेरपाली रो रोड शो रे राज्य सरकार को कले टार्गेट बीजेडी कहिला प्रभाव शून्य हे बो धर्मेंद्र को प्रचार रीता प्रणय को डोर टू डोर कैंपेन। सुप्रीम कोर्ट रे कुंदुली मामला सीबीआई तदंत दाबी रे पीड़िता परिवार पक्षर आवेदन तनाघना पाई कोरापुट गले एससी कमिशन सदस्य। जिद्र अटल शिक्षक सरकार को सात दिन मोहलत दाबी पूरण नहले मैट्रिक युक्त दुई परीक्षा रे असहयोग चेतावनी स्कूल कॉलेज रे पाठ पढ़ा ठप। राज्य में स्वच्छ भारत अभियान दुस्थिति 38% लोकों घरे पायखाना किंतु व्यवहार होनी नैराश्यजनक प्रदर्शन तालिकार सतटी जिला। एवं श्रीमंदिर रे नेपाल नरेश को स्वतंत्र पूजार्चना रत्न वेदी रे चढ़ी श्रीजीव को संकल्प तर्पण भेटी देले तीनि रूपा बाक्स रे भर्ती शालग्राम सकाळ 9:30 रु 12:00 जाए बंद रहिला दर्शन। नमस्कार आपण देखुछन्ति आमरी ओडिसा मु जागृति महंती। मुख्यमंत्री व्यक्तिगत सचिव वी कार्तिकेयन पांड्यान बासभवन में भंगारुजा घटना को नहीं तातिला आईएसओए संघ राजधानी आईएस संघर गुरुत्वपूर्ण बैठक पर घटना को कड़ा भाव निंदा करसंग चली बीजेडी बीजेपी मध्य बयानबाजी पांड्यान घरे आक्रमण को कांग्रेस भी निंदा कर भी कार्तिकेयन पांड्यान पछरे छिड़ा हला आईएएस संघ एक जरूरी बैठक में पांड्यान बासभवन में भंगारुजा घटना उपरे होइथिला आलोचना। यहापर पांड्यान घरे आक्रमण को कड़ा निंदा करिछि आईएएस संघ घटना को नहीं सोमवार मुख्यमंत्री निकट में फेराद हब संघ से राज्यर विभिन्न स्थान में कर्मचारी आक्रमण को मध्य निंदा करपटे आईएएस संघ को समर्थन करिछि ओएएस संघ कर्मचारी आक्रमण को निंदा करने सोमवार मुख्यमंत्री को स्मारक पत्र देव संघ वी स्टैंड यूनाइटेड विथ श्री पांड्यन एज वेल एज विथ ऑल अदर गवर्नमेंट ऑफिसर्स हु हैव बीन असॉल्टेड बाय मिसक्रिएंट्स एंड वी प्रपोज टू मीट ऑनरेबल चीफ मिनिस्टर द चीफ सेक्रेटरी एंड द होम सेक्रेटरी टू सबमिट अ रेजोल्यूशन दैट वी हैव पास टुडे। आम एक स्मारक पत्र निश्चित भाव कल मुख्यमंत्री उद्देश्य प्रदान करिबु एवं मुख्यमंत्री को साक्षात करी आम दाबी करिबु ए उपरे ए ए जो घटना घटी से संक्रांत में दृढ़ कार्यानुष्ठान निया जाउ। पांड्यान को घरे भंगारुजा घटना को निंदा कहते केन्द्र मंत्री धर्मेन्द्र प्रधान हेले व्यक्तिगत सचिवों पर बीजेडी और संघ जेपरी प्रतिक्रिया देखाई कहीं पूर्व नवरंगपुर जिलापा रश्मिता पंडा दक्षता विकास सचिव संजय सिंह घर उपर आक्रमण को नहीं सेतिकी दरद देखाई नथिला बोली प्रश्न करिछंती धर्मेंद्र तेबे एहार जवाब देछि बीजेडी। सेपटे वरिष्ठ कांग्रेस नेता निरंजन पटनायक कहिछंती पांड्यान को घरे भंगारुजा घटना उड़ीसा पाई लज्जा कौनसी भी हिंसा को राजनैतिक यथार्थता दिया जाई परिबो नै मो दलर हौ पछे केहि भी करले एटा शोभनीय नुहे एटा निंदनीय। अक्टोबर मासरे संजय सिंह को घरे शासक दलर समर्थक युवा साथी माने जाई उन्मुत कांड करले काई तो नवीन बाबू निंदा करी नथिले काई तो कई एसोसिएशन अधिकारी बंधु माने तापाई प्रतिवाद करी नथिले। जड़े केंद्र मंत्री को पाखरे ए प्रकार विवृति अति दुर्भाग्यजनक ओडिसा रा जनसाधारण बुझी गेलेनी कि भारतीय जनता पार्टी रे ए प्रकार गुंडाराज रो जो आभिमुख्य आज आरंभ करिसेंती जणा पडुची सेमानकर इंटेलेक्चुअल बैंक्रप्सी घपटीची
ପଲିଟିକାଲ ବ୍ୟାଙ୍କ୍ରପ୍ସି ଘଟିଛି। ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ପାଣ୍ଡିଆନଙ୍କ ଘର ବାହାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଓଡ଼ିଶା ଇତିହାସରେ ଏପରି କୌଣସି ଘଟଣା ଘଟିନଥିଲା, କେବେ ବି ଘଟିନଥିଲା, ଏବଂ କୌଣସି ସରକାରୀ କର୍ମଚାରୀଙ୍କ ଘର ଉପରେ ଆକ୍ରମଣ କରିବା ଗୋଟିଏ ରାଜନୈତିକ ଦଳ ପକ୍ଷରୁ ଏହା ହେଉଛି ପ୍ରଥମ। ରାଜନୀତି କରାଯାଉ, ରାଜନୀତି କଲାବେଳେ ଏଇ ସନ୍ତ୍ରାସବାଦୀ କାର୍ଯ୍ୟ କ'ଣ? ରାଜନୀତି ମାଧ୍ୟମରେ ବିରୋଧୀକୁ ଆକ୍ରମଣ କରାଯାଉ, ଭାଷଣରେ ଆପଣଙ୍କର କାର୍ଯ୍ୟ ପ୍ରଦର୍ଶନରେ କ'ଣ ମାରପିଟରେ ରାଜନୀତି ହୁଏ? ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ହୋଇଥିବା ଭଙ୍ଗାରୁଜାକୁ ନେଇ ରାଗିଛନ୍ତି ବାବୁ। ସେପଟେ ଘଟଣାକୁ ନେଇ ରାଜନୀତି ବି ଥମୁନାହିଁ। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ସଞ୍ଜୀବ ତିୱାରୀଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ୍ ପାଣ୍ଡିଆନ୍ଙ୍କ ବାସଗୃହ ଉପରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଘଟଣାକୁ ନେଇ ମୁହାଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଘଟଣାକୁ ନିନ୍ଦା କରିବା ସହିତ ବିଜେପିର ନୈତିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ଦାମୋଦର। କହିଛନ୍ତି କ୍ଷମତା ପାଗଳ ହୋଇ ବିଜେପି ଏଭଳି ବର୍ବରୋଚିତ କାର୍ଯ୍ୟ କରିଛି। ଦାମଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେପି। ଦଳ କହିଛି ବିଜେପିକୁ ନୈତିକତା ଶିକ୍ଷା ଦେବା ବଦଳରେ ଦାମବାବୁ ତାଙ୍କର ଏହି ଦଳର ନେତାଙ୍କୁ ଶିକ୍ଷା ଦିଅନ୍ତୁ। ଜଣେ ସରକାରୀ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଜଣେ ଅଧସ୍ତନ ପଦାଧିକାରୀ ତାଙ୍କୁ ସାମ୍ନା ନ କରିପାରି ତାଙ୍କ ଘର ଭିତରକୁ ଧସେଇ ପଶିବା, ତାଙ୍କ ପାଚେରୀ ଡେଇଁ ପଶିବା, ସେଠି ଗୋବର ଫିଙ୍ଗିବା, ଭଙ୍ଗାରୁଜା କରିବା, କୌଣସି ଶାଳୀନତା ଥିବା ରାଜନୈତିକ ଦଳ ଏକଥା କରିପାରିବ ନାହିଁ। ଆମ ଦଳ ଶାଳୀନ ଦଳ, ଏଥିରେ ତାଙ୍କର ଇଏ କ୍ଷେତ୍ରୀୟ ଦଳ ନୁହଁ, ଏ ସର୍ବଭାରତୀୟ ଦଳ। ଯଦି ଲୋକଙ୍କ ଆସ୍ଥା ନଥାନ୍ତା ତାହେଲେ ଭୋଟ କାହିଁକି ଦିଅନ୍ତେ? ଆଉ ଏକକ ସଂଖ୍ୟାଗରିଷ୍ଠତା କାହିଁକି ପାଆନ୍ତା? ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ ଘଟଣାରେ ଗିରଫ ମହିଳା ରାଜଶ୍ରୀ କାମିଳାଙ୍କ ବିରୁଦ୍ଧରେ ଥିବା ମାମଲାକୁ ପ୍ରତ୍ୟାହାର କରି ନିଆଯାଇଛି। ବିଜେଡି କହିଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କଲେ ସେତେବେଳେ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣାକୁ ନେଇ ବିଜେପି ରାଜନୀତି କରୁଥିଲା, ଏବେ କିଏ ମାଆକୁ ସମ୍ମାନ ଦେଉଛି ତାହା ସ୍ୱଷ୍ଟ ହୋଇଗଲା। ସେପଟେ କଂଗ୍ରେସ କହିଛି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ପୋଲିସ ସେହି ଦଫା ଲଗାଇଥିଲା। ଏହି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଦଳ କହିଛି ବିନା କାରଣରେ ମହିଳାଙ୍କ ପରିବାରକୁ ସରକାରୀ ଯନ୍ତ୍ରଣା ଦିଆଗଲା, ଏଥିରୁ 7 ମାସର ଶିଶୁ ମଧ୍ୟ ବାଦ ପଡ଼ିଲା ନାହିଁ ବୋଲି କହିଛି ବିଜେପି। ଏଥିପାଇଁ ସରକାର କ୍ଷମା ମାଗିବା ଦରକାର ବୋଲି ଦଳ ପକ୍ଷରୁ କୁହାଯାଇଛି। ଏଠି କଥାଟା ହେଉଛି ଯାହା ଉପରକୁ ଅଣ୍ଡାମାଡ଼ ହେଇଛି ସିଏ ଯଦି ତାଙ୍କ ତରଫରୁ କହୁଛନ୍ତି ନା ପ୍ରତ୍ୟାହାର କରି ନିଆଯାଉ ତାହେଲେ ଗୋଟେ କଥା ଏଇଟା ହେଇଥାଇପାରିବ, ବା ଯଦି ପୋଲିସ ତାଙ୍କ ସେଭଳି ରିପୋର୍ଟ ଦେଇଥିବେ ଆତ୍ମଘାତୀ ନଥିଲା କି ଅନ୍ୟ କ'ଣ, ତାକୁ ହୁଏତ ବେସ୍ କରି କରିଥାଇପାରନ୍ତି। କ'ଣଟାକୁ ବେସ୍ କରି କରିଛନ୍ତି ସେଟା ମୋ ପାଖରେ ତଥ୍ୟ ନାହିଁ, କି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ସେ ଅଣ୍ଡା ପକାଇଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ନିର୍ଦ୍ଦେଶ ଦେଉଛନ୍ତି ପ୍ରତ୍ୟାହାର ପାଇଁ, ତାକୁ ଆମେ ଧନ୍ୟବାଦ ଉଚିତ କି ସେ ପ୍ରତ୍ୟାହାର ନିର୍ଦ୍ଦେଶ ଦେଇଛନ୍ତି? ହୁଏତ ଯେଉଁ ଇନଭେଷ୍ଟିଗେସନ୍ କରି ଯେଉଁ ସବୁ ଦଫା ସବୁ ଲଗେଇଥିଲେ ସେଟା ଠିକ୍ ନଥିଲା, ଅତ୍ୟଧିକ ହୋଇଥିଲା, ବା ମହିଳାମାନଙ୍କର ଓଡ଼ିଶାର ମହିଳାମାନଙ୍କ ସେଣ୍ଟିମେଣ୍ଟକୁ ଡରି ଏହିପରି କାର୍ଯ୍ୟକ୍ରମ ଗ୍ରହଣ କରିଥାଇ ପାରନ୍ତି। ବର୍ତ୍ତମାନ ତାଲସାରରେ ଯେଉଁ ମହିଳା ରାଜଶ୍ରୀ କାମିଲା ତାଙ୍କ ଉପରୁ ଦଫାଗୁଡ଼ିକୁ ଉଠାଇଦେଲା, ସବୁ ମକଦ୍ଦମା ପ୍ରତ୍ୟାହାର ହେଲା। କିନ୍ତୁ ମୋର କହିବା କଥା ହେଉଛି ସେ ଯେଉଁ ଏତେ ଦିନ ଗୁଡ଼ିକ ସରକାରୀ ଯନ୍ତ୍ରଣାର ଶିକାର ହେଲେ, ସରକାର ତାଙ୍କୁ ଯନ୍ତ୍ରଣା ଦେଲେ, ତାଙ୍କ ପରିବାରକୁ ଯନ୍ତ୍ରଣା ଦେଲେ, ତା'ର 7 ମାସର ଶିଶୁକୁ ଯନ୍ତ୍ରଣା ଦେଲେ, ତା ପାଇଁ କ୍ଷମା ଭିକ୍ଷା କରିବେ ନା ନାହିଁ? ନିର୍ବାଚନୀ ପ୍ରଚାରରେ କମ୍ପୁଛି ବିଜେପୁର। ନିର୍ବାଚନ ଜିତିବାକୁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଦରପାଲିଠାରେ ଅନୁଷ୍ଠିତ ହୋଇଯାଇଛି ଦଳର ବିଶାଳ ର୍ୟାଲି। ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଘର ଘର ବୁଲି କରିଛନ୍ତି ଭୋଟ ଭିକ୍ଷା। ବିଜେପୁରରେ ପ୍ରଚାର ତାତି, ମୈଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କରିଛନ୍ତି ପ୍ରଚାର। ବିଜୁଳି, ପାଣି ଓ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଗୁଦେରପାଲି ରାଲିରେ କହିଛନ୍ତି ଏଥର ବିଜେପୁରରେ ବିଜେପି ସପକ୍ଷରେ ଯିବ ଜନମତ। ଗୁଦେରପାଲି ରୋଡ୍ ଶୋରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂ ଦେଓ, ପଦମପୁର ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ
ଯୋଗ ଦେଇଥିଲେ। ହେଲେ ବିଜେପିର ରୋଡ ଶୋ ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବନି ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ମୋର ପୁରା ବିଶ୍ୱାସ ଯୋଉ ଭଳିଆ ରାଜନୈତିକ ବାତାବରଣ ବିଜେପୁର ତମାମ ଅଛି, ବରପାଲି ବିଜେପୁର ଗାଏ ସିଲେକ୍ଟ ଅଞ୍ଚଳରେ ଅଛି, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ, ଏଥିରେ ଆମର କୌଣସି ସନ୍ଦେହ ନାହିଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଥମ ଥର ପାଇଁ ସେ ଆସିଛନ୍ତି ପ୍ରଚାର ଗସ୍ତରେ, ଆରମ୍ଭ ହେଇଛି ଗାଇସିଲ ବ୍ଲକର ଗୁଦେରପାଲି ଠାରୁ, ବିଜେପୁର ବ୍ଲକର ମାନପୁର ହେବ, ଶେଷ ହେବ। ପ୍ରାୟ 10ଟି ଗାଁରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଦେଖିଲେ ସବୁ ଆଜି ଯେଭଳି ପ୍ରବଳ ଜନସମର୍ଥନ ମାନେ ମିଳୁଛି, ଏଥିରେ ଆଶା ନିଶ୍ଚିତ ଆମର ବିଶ୍ୱାସ ଅଛି, ଆମେ ନିଶ୍ଚିତ ଭାବରେ ଆମେ ବିଜୟ ହାସଲ କରିବୁ। ବିଜେପି ସବୁ ବାହାରୁ ଲୋକ ଭଡ଼ା ଲୋକ ଆଣିକିରି ଏଠି ରାଲି ଇଏ ସବୁ କରୁଛି। ବିଜୁ ଜନତା ଦଳକୁ ଲୋକଙ୍କର ଏଠି ସ୍ୱତଃସ୍ୱତଃ ସମର୍ଥନ ଅଛି। ପ୍ରତ୍ୟେକ ଗାଁରେ ଲୋକେ ଆମର ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛନ୍ତି, ଆମର ସାଙ୍ଗେ ରାଲିରେ ବୁଲୁଛନ୍ତି। ଏବଂ ଗୋଟେ ହିସାବରେ କହିବାକୁ ଗଲେ ଗୋଟେ ଏକପାଖିଆ ହିସାବରେ ବିଜୁ ଜନତା ଦଳକୁ ଲୋକ ସମର୍ଥନ ଏଠି କରୁଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜେପୁର ବ୍ଲକ ତାଳପଦର ଫଟି ଗାଁ ଜୁଖିପାଲି ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସାଙ୍ଗରେ ଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଅରୁଣ ସାହୁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଚାଷୀ ସମସ୍ୟା, ରାସ୍ତାଘାଟ, ପାଣି ସମସ୍ୟା ନେଇ ଭୋଟରଙ୍କ ପାଖରେ ପହଞ୍ଚିଥିଲେ। ଆମର ବିଜେଡି ଦଳର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି, ସମସ୍ତେ ବହୁତ ମାନେ ଅଲଗା ଦଳ ଅପେକ୍ଷା ଆମ ଦଳରେ ବହୁତ ଜନସମୁଦ୍ର ସୃଷ୍ଟି ହୋଇଛି, ସମସ୍ତେ ବହୁତ ସଂଖ୍ୟାରେ ସାମିଲ ହୋଇଛନ୍ତି। ଆଉ ଆମେ ପୁରା ନିଶ୍ଚିତ ଯେ ଆମର ବିଜେଡି ହିଁ ଆମର ଏ ଅଞ୍ଚଳରେ ବିଜୟ ଲାଭ କରିବ। ଆମର ହେଭିୱେଟ୍ ହେଉଛନ୍ ଆମର ଭୋଟର, ବିଜେପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଭିମାନେ ଭୋଟର ମାନେ ହେଉଛନ୍ ଆମର ଲାଗି ହେଭିୱେଟ୍। ମୁଁ ଆଜି ବିଜେପୁର ବ୍ଲକର ବିଭିନ୍ନ ଗାଁମାନଙ୍କୁ ବୁଲୁଛି, ଆମର ପଡ଼ା ଗାଁ ସରିଲା, ରେଙ୍ଗାଲି ସରିଲା, ତାପରେ ପଠାନପାଲି, ଝିଲ୍ଲୀ, ଏସବୁ ଗାଁ ଲୋକେ ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍ତି। ହେଭିୱେଟ୍ଙ୍କ ପ୍ରଚାରରେ ହୁଲୁସ୍ ତୁଲୁସ୍ ବିଜେପୁର, କିଏ ଭୋଟରଙ୍କୁ ଆକୃଷ୍ଟ କରିବାରେ ସଫଳ ହେଉଛି ତାହା ନିର୍ବାଚନ ଫଳାଫଳ କହିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଏବେ ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟରେ କୁନ୍ଦୁଲି ମାମଲା, ଏସ୍ଆଇଟି ତଦନ୍ତ ଉପରେ ଭରସା ପାଉନଥିବାରୁ ଘଟଣାର ସିବିଆଇ ତଦନ୍ତ କରିବାକୁ ସୁପ୍ରିମକୋର୍ଟରେ ପୀଡ଼ିତାଙ୍କର ପରିବାରବର୍ଗ ପକ୍ଷରୁ ଆବେଦନ କରାଯାଇଛି। ସେବେଳେ ସମଗ୍ର ମାମଲାର ତନାଘନା କରିବାକୁ ଓଡ଼ିଶାରେ ପହଞ୍ଚିଛନ୍ତି ଜାତୀୟ ଏସ୍ସି କମିଶନ ସଦସ୍ୟ। ସୁପ୍ରିମକୋର୍ଟରେ କୁନ୍ଦୁଲି ମାମଲା, ସିବିଆଇ ତଦନ୍ତ ସହ ନ୍ୟାୟ ପ୍ରଦାନ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। କ୍ରାଇମବ୍ରାଞ୍ଚ, ଏସ୍ଆଇଟି ଏବଂ ଜିଲ୍ଲା ପୋଲିସର ତଦନ୍ତ ଉପରେ ଭରସା ନଥିବାରୁ ସମଗ୍ର ମାମଲାର ସିବିଆଇ ତଦନ୍ତ କରିବାକୁ ପୀଡ଼ିତାଙ୍କ ବଡ଼ ଭାଇ କୋର୍ଟରେ ଆବେଦନ କରିଛନ୍ତି। ଏଥିସହ ସତ୍ୟ ଲୁଚାଇବାକୁ ଯେଉଁ ଅଧିକାରୀ ଉଦ୍ୟମ କରିଛନ୍ତି ସେମାନଙ୍କ ବିରୋଧରେ କ୍ରିମିନାଲ କେସ୍ ରୁଜୁ କରିବାକୁ ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ଯେ ଷ୍ଟେଟ୍ ତଦନ୍ତକାରୀ ସଂସ୍ଥାମାନଙ୍କ ଉପରେ ଆମର ଭରସା ନାହିଁ, ତେଣୁ ସୁପ୍ରିମକୋର୍ଟ ତଦନ୍ତ ସୁପ୍ରିମକୋର୍ଟ ମାନେ ପ୍ରେୟର କରିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ। ଏବଂ ଏ ଘଟଣାରେ ଯେଉଁ ତଦନ୍ତ ଏଜେନ୍ସି ସବୁ ଥିଲେ, ଯେଉଁମାନେ ଫ୍ୟାକ୍ଟସ୍କୁ ଲୁଚାଇବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ଏଗେନ୍ଷ୍ଟରେ କ୍ରିମିନାଲ କେସ୍ କରାଯାଉ। ଏବଂ ଯେଉଁମାନେ ପ୍ରେସର ବିଲ୍ଡ କରିଥିଲେ ତଦନ୍ତକୁ ଲୁଚାଇବା ପାଇଁ ଏବଂ ଭୁଲ ରିପୋର୍ଟ ଦେବା ପାଇଁ, ସେମାନଙ୍କ ଏଗେନ୍ଷ୍ଟରେ ମଧ୍ୟ ମାନେ କ୍ରିମିନାଲ କେସ୍ କରାଯାଉ, ଏ ପ୍ରେୟର ଅଛି। ସେପଟେ ମାମଲାର ତଦନ୍ତ ପାଇଁ ଓଡ଼ିଶାରେ ଜାତୀୟ ଏସ୍ସି କମିଶନ କମିଶନ ସଦସ୍ୟ ଯୋଗେନ୍ଦ୍ର ପାଶ୍ୱାନ ଭୁବନେଶ୍ୱରରେ ପହଞ୍ଚିବା ପରେ କୋରାପୁଟ ଯାଇଛନ୍ତି। କୁନ୍ଦୁଲିରେ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ସମଗ୍ର ମାମଲାର ଛାନଭିନ କରିବେ। ଆସନ୍ତା 13ରେ ପୋଲିସ ଡିଜି ମୁଖ୍ୟ ଶାସନ ସଚିବଙ୍କ ସହ ଏନେଇ ଆଲୋଚନା କରିବେ ପାଶ୍ୱାନ। ପରେ ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ ଜାତୀୟ ଏସ୍ସି କମିଶନଙ୍କୁ ପ୍ରଦାନ କରିବେ। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେପିର ପ୍ରତିକ୍ରିୟାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ବିଜେଡି। ଏ ଘଟଣା ଅତ୍ୟନ୍ତ ହିଁ ଶର୍ମନାକ ଓ ଦୁର୍ଭାଗ୍ୟପୂର୍ଣ୍ଣ ରହା ହେ ଔର ରାଜ୍ୟ ସରକାର ଯୋ ଓଡ଼ିଶା କି ରାଜ୍ୟ ସରକାର ହେ ଅନୁସୂଚିତ ଜାତି କେ ଲୋକଙ୍କ ଜାନ ମାଲ କି ରକ୍ଷା କରନେ ମେ ନାକାମ ସାବିତ ହୁଇ ହେ। ଯୋ ଭି ଅତ୍ୟାଚାରୀ ହୋଗା ଉସକୋ କାନୁନ କେ ଦାଇରେ ମେ ଲାକର ମୁକମ୍ମଲ ଉସେ କଡ଼ି ସେ କଡ଼ି ସଜା ଦିଲାନେ କା କାମ କରେଗି। କୁନ୍ଦୁଲି ପାଇଁ ବୋଲି କମିଶନ ଆସିଛି, ସେମାନେ ଯାଉଛନ୍ତି, ଏଇଟା ଦୁର୍ଭାଗ୍ୟର କଥା। ଆଉ ଏଥିରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି,
ଆଉ ଏଇଟା ଆମ ପ୍ରଦେଶ ପାଇଁ ଲଜ୍ଜାର କଥା। ଦୁଲି ବିଷୟରେ ତାଙ୍କର ଏତେ ମନରେ ଦୁଃଖ ଅଛି, ତାହେଲେ ଯେହେତୁ ବିଏସ୍ଏଫ୍ ଏବଂ କୋବ୍ରା ବାହିନୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ଏହି କଲିଗ୍ ଶ୍ରୀ ରାଜନାଥ ସିଂହଙ୍କୁ କାହିଁକି କହୁନାହାନ୍ତି କି ଗୋଟେ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ ଇନକ୍ୱାରି କରନ୍ତୁ ଏବଂ ହୋମ୍ ମିନିଷ୍ଟ୍ରି ମାଧ୍ୟମରେ ମଧ୍ୟ ଏତେ କ୍ଲାରିଫିକେସନ ନିଆଯାଉ। କୁନ୍ଦୁଲିକୁ ନେଇ ରାଜ୍ୟରେ ଏବେ ବି ତାତି, ବିଭିନ୍ନ ସଂଗଠନ ପକ୍ଷରୁ ନ୍ୟାୟ ଦାବିରେ ଆନ୍ଦୋଳନ ଚଳାଇଥିବା ବେଳେ ରାଜ୍ୟ ସରକାର ଏହାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ ମୟୂରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକାରିତା କ୍ଷେତ୍ରରେ ଦେଶର ଏକାଧିକ ରାଜ୍ୟଠାରୁ ପଛରେ ପଡ଼ିଛି ଓଡ଼ିଶା। ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନର ସଦସ୍ୟତା ରିପୋର୍ଟ ମୁତାବକ ସଦ୍ୟତମ ରିପୋର୍ଟ ମୁତାବକ ସାରା ଦେଶରେ ସଫଳତାର ହାର 78.2%, ହେଲେ ଆମ ରାଜ୍ୟରେ ଏ କ୍ଷେତ୍ରରେ ସଫଳତା ମାତ୍ର 47.61%। କେବଳ ଦେବଗଡ଼ ଜିଲ୍ଲା ଅଭିଯାନକୁ 100% କାର୍ଯ୍ୟକାରୀ କରିଥିବା ବେଳେ ରାଜ୍ୟର 7 ଜିଲ୍ଲାରେ ଏହାର କାର୍ଯ୍ୟକାରିତା ହାର 40% ତଳେ। ଏ ହେଉଛି କେନ୍ଦୁଝର ଜିଲ୍ଲା ବର୍ଦ୍ଧାପାଳ ଗାଁର ଚିତ୍ର। ଜିଲ୍ଲାରେ ଜାତୀୟ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନର ବାସ୍ତବ କାର୍ଯ୍ୟକାରିତା କ'ଣ ତାହା ଏହି ଚିତ୍ର ବଖାଣୁଛି। ଜିଲ୍ଲାରେ ଏବେ ବି 60%ରୁ ଅଧିକ ଲୋକଙ୍କ ଘରେ ପାଇଖାନା ନାହିଁ। ଆଉ ସବୁଠୁ ଚିନ୍ତାଜନକ ବିଷୟ ହେଲା, ଯେଉଁ 38% ଲୋକଙ୍କ ଘରେ ଯୋଜନା ଅନ୍ତର୍ଗତ ପାଇଖାନା ନିର୍ମାଣ ହୋଇଛି, ସେଥିରୁ ବହୁତ କମ୍ ଲୋକେ ପାଇଖାନା ବ୍ୟବହାର କରନ୍ତି। ଏପରି କ୍ଷେତ୍ରରେ ଯୋଜନା ଅଧୀନରେ କେବଳ ନାମକୁ ମାତ୍ର ପାଇଖାନା ନିର୍ମାଣ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସ୍ୱଚ୍ଛ ଭାରତ ମିଶନରେ ଯେଉଁ ପାଇଖାନା ସରକାରଙ୍କ ଯୋଜନାରୁ ହୋଇଛି, ସେଗୁଡ଼ା ଯେଉଁ ପାଇଖାନା ନିମ୍ନମାନର ପୁରା ହୋଇଛି, ଯାହାଫଳରେ ଲୋକ ଜଣେ ଶୌଚାଳୟ ଗଲା ପରେ ସେଠି ବସିପାରିବନି, ଉଠିପାରିବନି, କି ବର୍ଷା ଦିନ ଆସିଲେ ସେ ଶୌଚାଳୟ ବା ଯେଉଁ ପାଇଖାନା ତିଆରି ହୋଇଛି ସେ ଭୁଶୁଡ଼ି ପଡ଼ିବ। ଯେଉଁ ପୋଲସ୍ତରା କରିଛନ୍ତି ସବୁ ଫାଟିକରି ସବୁ ଭାଙ୍ଗି ଯାଉଛି, କେବଳ କେନ୍ଦୁଝର ନୁହେଁ, ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକାରିତା କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ ତାଲିକାରେ ଅଛନ୍ତି ରାଜ୍ୟର 7 ଜିଲ୍ଲା। ତଥ୍ୟ ଅନୁସାରେ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକାରିତାରେ ରାଜ୍ୟର ପ୍ରଦର୍ଶନ ନୈରାଶ୍ୟଜନକ। କାର୍ଯ୍ୟକାରିତା କ୍ଷେତ୍ରରେ ଜାତୀୟ ହାର 78.2% ଥିବାବେଳେ ଓଡ଼ିଶାରେ ଏହା 47.61%। ରାଜ୍ୟରେ ସବୁଠାରୁ ନୈରାଶ୍ୟଜନକ ସ୍ଥିତିରେ ଅଛି କଳାହାଣ୍ଡି ଜିଲ୍ଲା। ଯାଜପୁର, ବଲାଙ୍ଗୀର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ କୋରାପୁଟରେ ବି ପ୍ରଦର୍ଶନ ନୈରାଶ୍ୟଜନକ। 100% କାର୍ଯ୍ୟକାରିତା ତାଲିକାରେ କେବଳ ଦେବଗଡ଼ ଜିଲ୍ଲା, 70%ରୁ ଉର୍ଦ୍ଧ୍ୱ କାର୍ଯ୍ୟକାରିତାରେ ବାଲେଶ୍ୱର ଓ ଝାରସୁଗୁଡ଼ା ଜିଲ୍ଲା ଅଛନ୍ତି। ତେବେ ଏହା ପଛରେ ଆନ୍ତରିକତାର ଅଭାବ ଓ ଲୋକଙ୍କ ଭିତରେ ଅଜ୍ଞତା ମୁଖ୍ୟ କାରଣ ବୋଲି କୁହାଯାଉଛି। ଲୋକଙ୍କର ଶିକ୍ଷାର ଅଭାବ, ଫର ଏକ୍ଜାମ୍ପଲ୍ ଆମେ ଗୋଟେ ଜରି ଖଣ୍ଡେ ରାସ୍ତାରେ ପାନ ଖାଇ ପକାଇ ଦେଉଛେ ଆସୁଛି, ଆମେ ଜାଣିପାରୁନେ ସେଇଗୁଡ଼ା ଗୋଟେ ଏକାଠି ହେଇକରି କ୍ୟାନ୍ ଗିଭ୍ ରାଇଜ୍ ଟୁ କ୍ୟାନ୍ସର। ଶିକ୍ଷାର ଅଭାବ ହେଉଛି ମୂଳର କାରଣ ମୋ ମତରେ। ଲୋକଙ୍କ ଭିତରେ ଆୱାରନେସ୍ ଜେନେରେଟ୍ କରିବାକୁ ପଡ଼ିବ। ଯେତିକି ପରିମାଣର ପାଇଖାନା ଏବଂ ଏ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ନିର୍ମଳ ଭାବରେ ତିଆରି ହେବା କଥା, ସେଥିପାଇଁ ଯେତିକି ଧ୍ୟାନ ଦେବା କଥା ସେତିକି ଦିଆଯାଏ ନାହିଁ। ଯେଉଁମାନଙ୍କର ପାଖରେ ପାଇଖାନା ବି ଅଛି ସେମାନେ ସେ ପାଇଖାନାଟାକୁ ମଳତ୍ୟାଗ ପାଇଁକି ହିଁ ବ୍ୟବହାର କରିବା, ଏଭଳି ଏକ ମାନସିକତା ସୃଷ୍ଟି କରିବାରେ ଆମେ ନିଶ୍ଚିତ ଭାବରେ ପଛରେ ପଡ଼ିଯାଇଛେ। 2014 ଆରମ୍ଭ ହୋଇଥିବା ଏହି କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ନେଇ ବିଭାଗୀୟ ଅଧିକାରୀ ଆରମ୍ଭରୁ ଉଦ୍ୟମ କରିନଥିବା ବିଶେଷଜ୍ଞ ମତ ଦିଅନ୍ତି, ଯାହାକୁ ନେଇ ରାଜ୍ୟରେ ଏଭଳି ସ୍ଥିତି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପବନ ବେହେରାଙ୍କ ସହ ମନୋଜ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ। ଏବେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପଞ୍ଚମ ଦିନରେ ପହଞ୍ଚିଛି ବ୍ଲକ ଗ୍ରାଣ୍ଡ ଶିକ୍ଷକ ଅଧ୍ୟାପକଙ୍କ ଧାରଣା। ସତ୍ୟପାଠ ଦାଖଲ ବ୍ୟବସ୍ଥା ଉଚ୍ଛେଦ, ସପ୍ତମ ବେତନ କମିଶନ ଲାଗୁ ସହିତ 40, 60 ଏବଂ 75% ଅନୁଦାନ ପାଉଥିବା ସ୍କୁଲ କଲେଜକୁ ପୂର୍ଣ୍ଣ ଅନୁଦାନ ଆଦି 7 ଦଫା ଦାବି ପୂରଣ ନେଇ ଅଡ଼ି ବସିଛନ୍ତି ଶିକ୍ଷକମାନେ। ଦାବି ପୂରଣ ପାଇଁ ସରକାର 7 ଦିନ ସମୟ ନେଇଛନ୍ତି। ଏହି ସମୟ ଭିତରେ ଦାବି ପୂରଣ ନ ହେଲେ ଆସନ୍ତା 15 ତାରିଖରେ ଏକ ବିଶାଳ ସମାବେଶ ଆୟୋଜନ କରାଯିବ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଏହାପରେ ବି ସରକାର ସଂଘର ଦାବି ଗ୍ରହଣ ନ କଲେ ଆସନ୍ତା ଦିନରେ ମାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ପରିଚାଳନା ସହିତ ଖାତା ଦେଖା ବର୍ଜନ କରିବ ବୋଲି ମଞ୍ଚ ଚେତାବନୀ ଦେଇଛି।
ଆନ୍ଦୋଳନରେ 60,000 ଅଧିକ ଶିକ୍ଷକ ଅଧ୍ୟାପକ କର୍ମଚାରୀ ସାମିଲ ହୋଇଥିବାରୁ ପାଠପଢ଼ା ଏବଂ ପରୀକ୍ଷା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସଂଘ ପଛକୁ ହଟିବ ନାହିଁ ବୋଲି ଚେତାବନୀ ଦେଇଛି। ଆମେ ଏଇ 2-3 ଦିନ ଭିତରେ ସାମାଜିକ ସଂଗଠନ ତରଫରୁ କ୍ରୀଡ଼ା ସଚିବ, କ୍ରୀଡ଼ା ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ମେୟର, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବୁ। 7 ଦିନ ଭିତରେ ଯଦି ଗଣମାଧ୍ୟମକୁ ସେମାନେ ପ୍ରତିଶ୍ରୁତି ନ ଦିଅନ୍ତି ସର୍ବସାଧାରଣ ପାଇଁ ଖୋଲାଯିବ କି ନାହିଁ, ତାହେଲେ ଆଗାମୀ ଦିନରେ ଆମେ ନୂଆପଲ୍ଲୀର ଅଞ୍ଚଳବାସୀ ଏହି କଳିଙ୍ଗ ଷ୍ଟାଡିୟମ୍ ଛକ ରାସ୍ତା ଅବରୋଧ କରିବୁ। ଦରକାର ପଡ଼ିଲେ ସମସ୍ତ ଗେଟ୍ରେ ତାଲା ମଧ୍ୟ ପକାଇବାକୁ ପଛଘୁଞ୍ଚା ଦେବୁ ନାହିଁ। ପଦ୍ମ ଧରିବେ ଅଭିନେତ୍ରୀ ମହେଶ୍ୱତା ରାୟ, ଆସନ୍ତାକାଲି ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେବେ ବୋଲି କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବରାଚାର୍ଯ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ମିଶିବେ ମହେଶ୍ୱତା। ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ମହେଶ୍ୱତା। ତେବେ ବହୁ ଭାବିଚିନ୍ତି ସେହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଦୀର୍ଘ 15 ବର୍ଷ ପରେ ଶ୍ରୀମନ୍ଦିରରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହା ଦେବ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଶ୍ରୀଜୀଉଙ୍କୁ ଭେଟି ଦେଇଛନ୍ତି 3 ରୂପା ବାକ୍ସରେ ଭର୍ତ୍ତି ଶାଳଗ୍ରାମ। ବିଶ୍ୱର କଲ୍ୟାଣ, ଭାରତ ଏବଂ ନେପାଳର ସମ୍ପର୍କ ମଜବୁତ ହେବା ନେଇ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି ନେପାଳ ନରେଶ। ପୂଜା ପାଇଁ ଶ୍ରୀମନ୍ଦିର ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସକାଳ 9:30-12 ପର୍ଯ୍ୟନ୍ତ ବନ୍ଦ ରହିଥିଲା ସାଧାରଣ ଦର୍ଶନ। ପୂଜାର୍ଚ୍ଚନା ବେଳେ ଉପସ୍ଥିତ ଥିଲେ ଗଜପତି ମହାରାଜ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।